ଆଜିର ଅନୁଚିନ୍ତା। ପ୍ରିୟ ଭକ୍ତ ବନ୍ଧୁମାନେ, ଅନୁଭୂତି ଯୋଗମାଳା ବହିରୁ ଗୋଟିଏ କଥା କହୁଛି, ମନେ ରଖିବେ। ବହିଟା ନା ଅନୁଭୂତି ଯୋଗମାଳା। କ'ଣ ଆଜିକାଲି ବହୁତ ପୁଅମାନଙ୍କର, ଝିଅମାନଙ୍କର, ପୁରୁଷମାନଙ୍କର, ସ୍ତ୍ରୀମାନଙ୍କର ଦେଖିବେ ଗୁଡ଼ାଏ ଭାତୁଡ଼ି ହେଉଛି। ଭାତୁଡ଼ି ଏଠି ଗୋଟେ, ଏଠି ଗୋଟେ, ମୁହଁରେ ଗୋଟେ, ବେକରେ ମେଞ୍ଚେ ଭାତୁଡ଼ି ହେଉଛି। ଗୋଟେ ସୁନ୍ଦର ଉପାୟଟିଏ କହୁଛି, ମନେ ରଖିବେ। କିଛି ସୁଜୁନା ଗଛର ଛାଲି ନେଇ ଆସିବେ। ସୁଜୁନା ଗଛର ଛାଲି, ଏ ଛାଲିକି ଛେଚି ଦେବେ, ତା ସାଙ୍ଗରେ ଟିକେ ଲୁଣ ମିଶାଇ ଦେବେ। ସୁଜୁନା ଛାଲିର ରସରେ କିଛି ଲୁଣ ମିଶାଇ ଦେବେ ଏବଂ ଏ ଲୁଣକୁ ଗୋଳେଇ ଦେବେ, ସେ ଛାଲିରେ, ଛାଲି ରସରେ ଗୋଳେଇ ଦେବେ। ଗୋଳେଇ ସାରି ଦିନକୁ 2ଥର କିମ୍ବା 3ଥର ସେ ଭାତୁଡ଼ି ଉପରେ ଖାଲି ଟୋପେ ଟୋପେ ଲଗେଇ ଦେବେ, ଠିକ୍ ଗୋଟିଏ ମାସ। ତାପରେ ଦେଖିବେ ଦେହରେ ଗୋଟିଏ ବି ଭାତୁକୁଡ଼ି ଆଉ ନଥିବ।